ବିସ୍ଫୋରକ ପରିସ୍ଥିତିରେ ରାଜଗାଙ୍ଗପୁର ଟ୍ରକ୍ ମାଲିକ ସଂଘ ଉଭୟ ପକ୍ଷ ମୁହାଁମୁହିଁ। ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ଅନୁରୋଧ କଲେ ଟ୍ରକ୍ ମାଲିକ ଏବଂ ବିଭିନ୍ନ ସାମାଜିକ ସଂଗଠନ। ରାଜଗାଙ୍ଗପୁର ଟ୍ରକ୍ ମାଲିକ ସଂଘର କାର୍ଯ୍ୟକଳାପ ଚଳିତ ବର୍ଷ ଜୁଲାଇ 7 ତାରିଖରେ ଶେଷ ହୋଇଯାଇଛି। ମାତ୍ର କରୋନା ପାଇଁ ଏହା ବାର୍ଷିକ ବୈଠକ ଅନୁଷ୍ଠିତ ହୋଇପାରିନଥିଲା। ନିର୍ବାଚନ ପାଇଁ ପ୍ରଶାସନ ଦେଇଥିବା ସମୟ ମଧ୍ୟରେ କରୋନା କଲା ବାଧା। ଏନେଇ ଟ୍ରକ୍ ମାଲିକ ଏବଂ ପଦ ଅଧିକାରୀ ମଧ୍ୟରେ ବିବାଦ ସୃଷ୍ଟି ହୋଇଛି। କିଛି ମାଲିକ ଓ ପୂର୍ବତନ ସଭାପତି ଏବଂ ସମ୍ପାଦକ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଏଥିରେ ତହସିଲଦାର ହସ୍ତକ୍ଷେପ କରି ନିର୍ବାଚନ ପାଇଁ ସାଧାରଣ ବାର୍ଷିକ ବୈଠକ ପାଇଁ ସମୟ ସୀମା ଧାର୍ଯ୍ୟ କରିଥିଲେ। ମାତ୍ର ତାହା କରୋନା ପାଇଁ ସ୍ଥଗିତ କରାଯାଇଥିଲା। ନିର୍ବାଚନ ବାରମ୍ବାର ଘୁଞ୍ଚିବା ଯୋଗୁଁ ବିଭିନ୍ନ ଗଣମାଧ୍ୟମ ଏବଂ ସାମାଜିକ ସଂଗଠନ ଏହାକୁ ବିରୋଧ କରିଥିଲେ ଓ ଟ୍ରକ୍ ମାଲିକ ସଭାପତି ଏବଂ ସାଧାରଣ ସମ୍ପାଦକ ପଦ ଅଧିକାରୀଙ୍କୁ ସମ୍ପୂର୍ଣ୍ଣ ଦାୟୀ ବୋଲି ଅଭିଯୋଗ କରିଥିଲେ। ସେମାନେ ଉକ୍ତି ବାଢ଼ିଥିଲେ ଯେ ବର୍ତ୍ତମାନ ପଦବୀରେ ନ ରହି ମଧ୍ୟ ପଦବୀର ଦୁରୁପଯୋଗ କରୁଛନ୍ତି ଟ୍ରକ୍ ମାଲିକ ସଂଘ ସଭାପତି ଓ ସାଧାରଣ ସମ୍ପାଦକ। ମାତ୍ର ଏହାକୁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିଛନ୍ତି ଟ୍ରକ୍ ମାଲିକ ସଂଘ ସଭାପତି ଏବଂ ସାଧାରଣ ସମ୍ପାଦକ। କିଛି ପଦ ଅଧିକାରୀମାନେ ସେମାନେ ଅଭିଯୋଗ କରି କହିଛନ୍ତି ଯେ ଏହା ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ। ସମସ୍ତ ତଥ୍ୟ ପ୍ରଶାସନକୁ ଅବଗତ କରାଯାଇଛି ଏବଂ ପ୍ରଶାସନର ନିୟମ ଅନୁଯାୟୀ ସମସ୍ତ କାର୍ଯ୍ୟ ସମ୍ପାଦନ ହେବ। ତେଣୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରିବାକୁ ସଂଘ ସମସ୍ତ ଟ୍ରକ୍ ମାଲିକଙ୍କୁ ନିବେଦନ କରିଛନ୍ତି। ଏଟା ଆପଣଙ୍କର ପୁରାପୁରି ମିଥ୍ୟା। ସେ କ୍ରେନ୍ ଡ୍ରାଇଭରଟା ବହୁତ ପବ୍ଲିକ ସେବା କରିଛି, ଆଉ ଆମେ 30 ବର୍ଷ ହେଇଗଲା ଆମର ଯେଉଁଟା ଅଛି ରାଜଗାଙ୍ଗପୁରର ଡେଭଲପମେଣ୍ଟ ଆମ ୟୁନିଅନ୍ ଦ୍ୱାରା ହେଉଛି। ଆମେ ବାଟରେ ଯାହା ବି ଆକ୍ସିଡ଼େଣ୍ଟ ହେଲେ ଆମେ ସବୁଠୁ ଆଗେ ପହଞ୍ଚୁଛୁ, ଆଉ ସେଥିରେ ଆମେ ଫାଷ୍ଟ ଏଡ୍ ସେବା, ଆମ୍ବୁଲାନ୍ସ ସେବା ସବୁ କରୁଛୁ। ଗାଡ଼ି ରୋଡ୍ ଜାମ୍ ହେଲେ ଆମେ ଆମର ନିଜ କ୍ରେନ୍ ପଠେଇକିନା ସେ ରୋଡ୍ କ୍ଲିୟର କରୁଛୁ। ଆମର ଏଇ ୟୁନିଅନ୍ର ଯେତେ ମାନେ ଲୋକାଲ ପେରିଫେରିରେ ଡେଭଲପମେଣ୍ଟ ହେବା ଲାଗି ପୁରା ଯୋଗଦାନ ଅଛି। ତାପରେ ଆମେ 2 ବିକଲାଙ୍ଗ ଦିବ୍ୟାଙ୍ଗ ଲୋକଙ୍କୁ ଆମେ ୟୁନିଅନ୍ରେ ଚାକିରି ଦେଇ ତାଙ୍କ ପରିବାରକୁ ଚଲାଉଛୁ, ଆଉ ୟୁନିଅନ୍ ଦ୍ୱାରା ବି ଆମର 20 ପରିବାର ଚାଲିଛି ଯାହାକୁ ଡାଇରେକ୍ଟ ମାନେ ଡାଇରେକ୍ଟ ଫ୍ରମ୍ ୟୁନିଅନ୍ରୁ ହେଲ୍ପ ହେଉଛି। ଏଇଟା ଯେଉଁ ଆପଣଙ୍କ COVID-19 ହେଲା ସେଥିପାଇଁ ଆମେ କ୍ରେନ୍ ଆଣିବାକୁ ପାରିଲୁନି, କାହିଁକି COVID-19ରେ ପୁରାପୁରି ବନ୍ଦ ଥିଲା। ସରକାରଙ୍କ ଆଦେଶ ଥିଲା କି ଆପଣ ଘରେ ବସିକରି କାମ କରନ୍ତୁ, ଆଉ ସେ ନୂଆ କ୍ରେନ୍ ପାଇଁ ଆମକୁ ଦୁସରା ସହରକୁ ଦୁସରା ଷ୍ଟେଟକୁ ଯିବାକୁ ପଡ଼ିଥାନ୍ତା, କିନ୍ତୁ ଆମେ ଯାଇପାରିଲୁନି ସେଥିପାଇଁ ଆସିଲାନି। କିନ୍ତୁ ସେ ନୂଆ କ୍ରେନ୍ର ପଇସା ଆମ ୟୁନିଅନ୍ରେ ଅଛି, ଏବେ ଯେବେ ସିଚୁଏସନ୍ଟା ନର୍ମାଲ୍ ହେବ ଆମେ ନୂଆ କ୍ରେନ୍ ନିଶ୍ଚୟ ଆଣିବୁ। ଲୋକଟା ପୁରା ମିଥ୍ୟ ଲୋକଟା, ତାଙ୍କର କିଛି ଜଣା ନାହିଁ, କିଛି ଜାଣୁ ନାହିଁ, କିଛି ପଚାରାଇନି। ତାକୁ କିଛି ପଚାରାଇବାର ଥିଲା ଆମକୁ ପଚାରିଥାନ୍ତା। ଆମ ୟୁନିଅନ୍ ସିଏରେ ଅଡିଟ୍ ହେଉଛି, ସେ କ'ଣ ଏମିତି ଲେଖିଦେଲେ କ'ଣ ହେଇଯିବ କି? ଆମରୁ ଲେଖିଦେବ ଗୁନା ଦାସ ଅଗର ଉସକୋ କୁଛ ଫାଇଦା ହୋ ରହା ଲିଖନେ ସେ ତୋ ଆପଣା ଫାଇଦା କେ ଲିଏ କର ରହା ହୈ। ଜୋ ଭି ପ୍ରେସ ବାଲା ଲିଖ ରହା ହୈ ଓ ଆପଣା ଫାଇଦା କେ ଲିଏ କର ରହା ହୈ, ଆପଣା ସ୍ୱାର୍ଥ କେ ଲିଏ କର ରହା ହୈ, ଓ ପବ୍ଲିକ ସେବା କେ ଲିଏ ନହିଁ କର ରହା ହୈ। ଦେଖିଏ ହର ସିଷ୍ଟମ ମେ କୋଇ ନା କୋଇ ବିରୋଧୀ ରହତା ହୈ, ବିରୋଧୀ ଲୋକ କା କାମ କରନା ହୈ ଓହୀ କାମ ହୈ କର ରହେ ହୈ, ହମ ଲୋଗ ଅପନା କାମ କର ରହେ ହୈ, ବିରୋଧୀ ଲୋକ ଅପନା କାମ କର ରହା ହୈ, ଉସସେ ହମ ଲୋଗ କୋ କୋଇ ଫର୍କ ନହିଁ ପଡ଼ ରହା ହୈ, ଓର ହମ ଡର ନହିଁ ରହେ ହୈ। ହମ ଲୋଗ ଅପନା କାମ ଇମାନଦାରୀ ସେ କର ରହେ ହୈ ଓର କରତେ ଭି ରହେ ହୈ ଓର କରତେ ଭି ରହେଗେ। गवर्नमेंट का गाइडलाइन हम लोग को मिलेगा तो हम लोग करेंगे, हम लोग तो पीछे नहीं हट रहे हैं, हर साल करते हैं। अब कोरोना की वजह से तहसीलदार मैडम का डेट हुआ था जनरल बॉडी मीटिंग करने का, और तो कोरोना की वजह से उसको पोस्टपोन किया गया है, तो सरकार जैसे हम लोग को बोलेगा करने के लिए हम लोग करेंगे। ତେଣୁ ପ୍ରଶାସନ ଯଥାଶୀଘ୍ର ଏହାର ସମାଧାନ କରିବାକୁ ଟ୍ରକ୍ ମାଲିକ ଏବଂ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ଅନୁରୋଧ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, ଉତ୍କଳ ଖବର।